ଅଭିମାନରେ କେତେ କଣ କହି ଯାଉଥିଲା ଆଉ କେତେଟା ସମୟ ପରେ ପାଟିଟା ଚୁପ୍ ହେଇଯିବ ଏ ଦୁନିଆଟା ତା ପାଇଁ ଅନ୍ଧାର ହେଇଯିବ ତୁ କଣ ଜାଣିନୁ ତାକୁ ଫାଶୀ ଅର୍ଡର ହେଇଯାଇଛି ଏ ସମୟରେ ତାକୁ କେହି ଦେଖା କରିପାରିବେନି ଦେଖା କରିବି ବାବା
তারি রক্ত আনলা পরে ମୋ ମା ସେଇ ରକ୍ତରେ ମୁଣ୍ଡ ଧୋଇ ପୁଣି ସିନ୍ଦୁର ପିନ୍ଧିବ। ହଁ ହଁ ପୁଣି ସିନ୍ଦୁର ପିନ୍ଧିବ। ମୁଁ ଆସୁଛି ବାବା। ଖେଳ ହୋଇଯିବ ଆମେ ସବୁ ବର୍ବାଦ ହୋଇଯିବା। ମୁଁ ଆସୁଛି ବାବା। ତମେ କ୍ଷମା କରିଦିଅ ଭାଇ। କରିଚାଲିଛି ଆରେ ତୁ ତ ମୋ ସାନ ଭାଇ ବଡ ଭାଇ ହୁଏ କେବେ କଣ ତୁ ସବୁ ଧରି ବସିବି ବରଂ ତୁ ମୋ ସହିତ ଚାଲ ତୋର ସେ ଶୁଣ ମହାନ୍ତି ଆମ ଘର ବାଡି ଆଖି ଧରିଲେ ଖେଳ ଯିବ ଆଜି ଯେତେବେଳେ ସବୁ ମାୟା ମନ୍ତରୀକୁ ମୁଁ ପଦରେ ଏଡେଇ ଦେଇ ଭଗବାନ ପାଖକୁ ଚାଲି ଆସିଛି ମୋ ଉପରେ ଅଭିମାନ କରିକି ଦୂରେଇକି ଛିଡା ହଉଛି ତମେ ମତେ ମା ବୋଲି କହିକି ମୋ କୋଳକୁ ମହାଭାରତ ଯୁଦ୍ଧ ସରିଯିବ ଆଉ ଏ ମହାଭାରତ ଯୁଦ୍ଧ ଶେଷ କରିବି ମୁଁ ସେ ଶୈତାନ ଶିବ ମହାନ୍ତି ମୋ ଠାରୁ ଖେଳ ଆରମ୍ଭ କରିଥିଲା ଆଉ ସେ ଯୁଦ୍ଧକୁ ଶେଷ କରିବି ମୁଁ हसी हसी फांसी कुंड को जाऊँगी ସେଥିପାଇଁ ମୁଁ ଆଜି ବହୁତ ଖୁସି କେବଳ ମନରେ ଏତିକି ଦୁଃଖ ରହିଗଲା ମରିବା ପୂର୍ବରୁ ଅଜଳିକୁ ଥରେ ଦେଖିପାରିଲି ମୋ ବାପା ମାଙ୍କ ଭରସା ଟିକିଏ ପାଇପାରିଲିନି ଆଉ ଯୋଉ ଦୁଃଖୀ ମଣିଷଟା ନିଜ ସୁଖକୁ ତିଳ ତିଳ କରି ଜାଣି ମତେ ମଣିଷ କରିଥିଲା ସେ ମଣିଷଟାର ପାଦ ଧରି ଟିକିଏ ନେଇ ପାରିଲିନି ରାଜୁ
ସେଇ ଦିନଠାରୁ ମାରି ଦେଇଥିଲ। ସେଇ ଦିନଠାରୁ ମତେ ବୋଲି ଅନ୍ୟ କାହାର ଶଙ୍କା ସିନ୍ଦୁରକୁ ଆପଣେଇଲେ। ଖାଲି ଶଙ୍କା ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହେଇଥାଏ ରାଜୁ। ମନର ମିଳନ ହିଁ ପ୍ରକୃତ ଭଲ ପାଇବା, ପ୍ରକୃତ ବାହାଘର। ମତେ ବିଶ୍ୱାସ କର ରାଜୁ, ଏ ଶଙ୍କା ସିନ୍ଦୁର ମତେ ବହୁତ କଷ୍ଟ ଦେଇଛି। ମତେ ବିଶ୍ୱାସ କର ରାଜୁ, ସେଦିନ ପ୍ରତିପ୍ରସାଦ ମତେ ଦଳି ଚକଟି ମାରିବାକୁ ତମେ କୁହ, ସେ ମଉରା ପୁରା କୋଉ ଦେବତା ତମରେ ଲାଗି ପାରିଥାନ୍ତା? ଆରେ ମୁଁ ତ କହୁଛି ସେ ମଉରାପୁରକୁ ମୁଁ ଆପଣେଇ ନେଇଥାନ୍ତି। ତମେ ସିନା ଆପଣେଇ ନେଇ ପୁଣ୍ୟ ଅର୍ଜନ କରିଥାନ୍ତ, କିନ୍ତୁ ମୁଁ ସାରା ଜୀବନ ଅନୁତାପ ନିଆଁରେ କୁହୁଡ଼ି କୁହୁଡ଼ି ମରିଥାନ୍ତି। ତମେ କୁହ, ମୁଁ କଣ ଭୁଲ କରିଛି? ଆରେ ତମ ମତେ ଶୀଘ୍ର ହିସାବ କରିବା ସମୟ ନାହିଁ ଆଉ ଅଞ୍ଚଳରେ। ବରଂ ଏତିକି କହିବି, ତମେ ଅନ୍ୟକୁ ବିବାହ ମୁଁ ଫାଶୀ ପାଇଗଲା ପରେ ଆଗ ବାରିରେ ତମ କଷ୍ଟ ଦେଖି ପାରିଗଲା। ନାଇଁ ରାଜୁ, ମୁଁ ତମକୁ ସେ ବାସି ମୁଣ୍ଡ ପର୍ଯ୍ୟନ୍ତ ଯିବାକୁ ଦେବିନି। ତମେ ମତେ ନିର୍ଜନଙ୍କ ସାଥି ମରିବା। ଆମ ବାଟ ପୁରା ଅଲଗା ହେଇସାରିଛି। ଏ ଜନ୍ମ ନୁହେଁ, ଆର ଜନ୍ମରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଆମ ସମ୍ପର୍କ ଅତୁଟ ଯାଅ। କରିବାର ସମୟ ସରି ଯାଇଛି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯାଇପାରିବିନି। ଆରେ ଯାଅ ତତେ ସେଦିନ ପାଖରେ ପାଇକି ବି ମୁଁ ଚିହ୍ନି ପାରିନଥିଲି। ଆଉ ଆଜି ଯେତେବେଳେ ମୁଁ ତତେ ଚିହ୍ନି ପାରିଛି, ତେବେ ସବୁ କିଛି ଓଲଟ ପାଲଟ ହେଇଗଲା। ଆରେ ମୁଁ ହଉଛି ତୋର ସେଇ ଅନ୍ତବାଦିନୀ ମା। କାହିଁକି ଆସିଛୁ? ଜିଅନ୍ତା ଶବଟାକୁ ଧରି ବାହୁନି ବାହୁନି କାନ୍ଦିବାକୁ ଅଛି। ସେଦିନ ତ ଆମକୁ ବାନରେ ଆଣି ଦେଇ ଆଉ କୁଆଡେ ଚାଲିଗଲୁ, ଆଉ ଫେରିଲୁନି। ମାର ମମତା କଣ ଆମେ ପାଇଲୁନି। ଆଜି କାହିଁକି ମମତା? ଆମକୁ ଝିଆରେ ଟାଣିଦବ, ଆମେ ସିଆଡେ ଯିବା। ଆରେ ବାବା, ଥରେ ମୋ କୂଳକୁ ଆ। ନାଇଁ ବାପା, 20 ବର୍ଷ ହେଲା ତମର ସ୍ନେହ ମମତା ପାଇଲି। ଆଜି କାହିଁକି ମତେ ସ୍ନେହ ମମତାରେ ଭାଙ୍ଗି ଦଉଛ? କାହିଁକି ମତେ ବଞ୍ଚିବାର ଲୋଭ ଦେଖାଉଛ? କଣ ଭାବିଥିଲି? ତୁ ଶେଷରେ ମଣିଷ କାହିଁକି ମାରିଲୁ? ନାଇଁ ବାପା, ତୁମେ ମତେ ଛୋଟରୁ ବଡ କରିଛ।
ଯେଉଁରାକୁ ପିମ୍ପୁଡ଼ି ଟିଏ ମାରିଦେଲେ ଦିନ ସାରା ମୋର ଦୁଃଖ କରି ବଞ୍ଚେ ସେଇ ରାଜୁ କଣ ମଣିଷ ମାରିବ ତାହେଲେ କାହା ଦୋଷକୁ ମୁଣ୍ଡରେ ଲଦି ତୁ ଆଜି ପାଶି କୁଣ୍ଡକୁ ଯାଉଛୁ କହିପାରିବିନି ତୋତେ କହିବାକୁ ହେବ ମୋ ଗେଲି ବଉଳି ରୋଜିର ବଡ଼ ରାଗରେ ସେ କେନ୍ଦୁ ମାତକୁ ମାରିଦେଲା ତମେ ମାନେ କୁହ ମୁଁ କଣ ଭାଇ ଏସବୁ ଦେଖିପାରିଥାନ୍ତି ସେଥିପାଇଁ ରାଗ ରୋଜିଟା ମୋର ବିଧବା ହେଇଯାଇଥାନ୍ତା ମୋ ଭାଇ ଏସବୁ କେମିତି ଦେଖିଥାନ୍ତି ସେଥିପାଇଁ ମୁଁ ନିଜକୁ ନିଜ ବଳି ପଡ଼ିଗଲି ରାଜୁ ତୁଟା ମଣିଷ ନା ଭଗବାନ ମୋର ଦୋଷକୁ ନିଜ ମୁଣ୍ଡରେ ମୁଣ୍ଡେଇ ନିଜ ହାତରେ ନିଜ ଜୀବନ କଥାକୁ ଲିଭେଇ ଦେଲୁ ମୋ ହାତରେ ଅନ୍ୟ କିଛି ବାଟ ନଥିଲା ବାପା ଆଜି ଫାଶୀ କୁଣ୍ଡକୁ ଯାଉଛି ବୋଲି ମୋ ମନରେ ଗୋଟିଏ ଦୁଃଖ ନାହିଁ ଏଇ ଦେଖ ମୁଁ କେମିତି ହସୁଛି আরে মুখ করা তোর মা 10 মাস 10 দিন গল্পরে ধর্মতে জন্ম করেছি ବର୍ଷକୁ ତମ ଘରୁ ଦୂରରେ ରହିଲେ ବୋଧେ ତୋର ହସ କୋଉଟା କାନ୍ଦ କୋଉଟା ମୁଁ କଣ ଜାଣିପାରିବିନି ଆରେ ତୁ ତ ମାଆକୁ ଠକିବାକୁ ବସିଛୁ ନାହିଁ ଲୋ ବୋଉ ମୁଁ କାହାକୁ ଠକେଇ ବଡ଼ ମାଝି ମୁଁ ନିଜକୁ ନିଜେ ଠକି ଆସାମୀ ଫାଶୀ ଖଣ୍ଡକୁ ଯିବା ସମୟ ହେଇଗଲା ତାକୁ ଶୀଘ୍ର ଯିବାକୁ ଦିଅ ମୋ ପୁଅ ପାଇଁ ମୁଁ ହସି ହସି ଫାଶୀ କୁଣ୍ଡରେ ଚଢ଼ିଥିଲି ମୋ ପୁଅ ପାଇଁ ମତେ ଫାଶୀ କୁଣ୍ଡରେ ଝୁଲେଇ ଦିଅନ୍ତୁ ଭାଇ ଜୟ ସାହେବ ମୋ ଆଖି ଆଗରେ ମୋ ରାଜୁଟାକୁ ବାଜି ହେଇଗଲେ ମୁଁ ସହିପାରିବିନି ମତେ ଫାଶୀ କୁଣ୍ଡରେ ଝୁଲାଇ ଦିଅ ଜୟ ସାହେବ এই শুনিলেনি এটি জমপাটিরে গানের ছকি পড়িগলা যেতে চেষ্টা করানি তাকে কেই বঞ্চাই পারিব এই নাই রাজু নাই আরে তুই সেমিতে কর রে আরে মো কোন তো খালি রে মতো কেহি মতো তোমাকে ছাড়ি না রে এ কেহে তো তোমার মতো ছাড়ি তারি দেখিলা করতো মতে কাই পারি বঞ্চিলা করবো তু আমাকে সেই সময় মতে জীবাকু দে
भिक्षुक भिक्षा मिलो मा 4 दिन होलानी ए पेटरे तल मुंडे पड़ीनी कौन मुझे खाइबा को मिलो मा जीवन सारा तो पेटरू धरिबनी उपावे तुम्हें वंचित श्रमांती मरिबू दानु मंगल अरे सारा तो मत मरिबू आइबे परम तू मरिया भाई बहुत तो काम पाखु डाली आसी अजी कण मारी बाबू सांबादिक मुसेई सांबादिक अरे सराटी तू मरिलु बंचिचु ठीक अछि तोते आज मु मारी देबी एठी मारिबी एबे मारिबी मरिलु बे सारा अच्छा लागिले देवी प्यार पूरा लागिले चार खान मेरी साला टेंजोर बोलिया चमा अबे जल्दी निहारी पहुंच दिलो ने मारी दे सारा पागेला को ये सारा पागेला तो तंटी से मारी दे छे राइवर वो बुआ को ये पागल
ଅଛି ମାରିଛୁ ତୁ ମାରିଛି ମୁଁ ଶଳା ତୋରି କଥାରେ କେତେ କେତେ ନିରୀହ ଲୋକକୁ ମାରି ଦେଇଛି ମୁଁ नहीं बढ़िया मुझे छाड़ी दे अरे वो भूल जाइए छाड़ी दे मुझे नहीं रे ए बलिया चमा गोटे मनीष किया जानवर पुलिस सला गोटे हत्या करी बहुत जीवन साकार करी देइछु मुई आदि तते अरे वो छाड़ी दे उसको छाड़ी दे राजू भाई आज तारीख बोध से नहीं चल सब सत मानी जीवी गांडू मान जी राजू भाई मर्डर करने मर्डर करछि मु देखो मम्मी हूँ मो कथा रखी सर्वांकल आई तो पता तो रखीछु तो मते कहिदिलु ना से राक्षस रक्त आनी दबु बोली मो भाई बोली मो मन शांति हो गला चलो एबा बे जीवा अब राजू को फांसी आई जो लग ना रस्सी चिड़ी पड़ी रे मम्मी देख मम्मी हूँ मो कथा रखी मुझे निर्देश देती विधवा करने आज मुझे सुरमांती रक्त नहीं आसी मो मम्मी की चित्र पिंधाई विधवा सदवा कर दियो
Thank you.